ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଚିକେନ୍ ତରକାରୀ ଦେଖେଇବି। ମୁଁ କେଉଁ ପ୍ରୋସେସ୍ରେ କରୁଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ପକାଇ ଦେଇଛି। ଗୋଟା ଗରମ ମସଲା ମୁଁ ଏବେ ପକାଇଦେଲି। କାଟିକି ରଖିଥିବା ପିଆଜକୁ ମୁଁ ଏବେ ସେଥିରେ ପକାଇଦେଲି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ପିଆଜକୁ ଭାଜିବି। ଦେଖନ୍ତୁ, ପିଆଜଟା ଏବେ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତାପରେ ମୁଁ ସେଥିରେ ବାଟିକି ରଖିଥିବା ମସଲାକୁ ପକାଇଦେବି। ସେଇ ମସଲାରେ ମୁଁ ଅଳ୍ପ ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ, ଅଦା ପକାଇକି ବାଟିଥିଲି। ତାପରେ ମୁଁ ଏବେ ସେଥିରେ ହଳଦୀ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମସଲା ଟିକେ ମୁଁ ଭଲ ଭାବରେ କଷିବି। ତାପରେ ମୁଁ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବି। ଏବେ ମୁଁ ସେଥିରେ ଚିକେନ୍ ମସଲା ପକାଇଦେବି। ତାପରେ ଟିକେ ପାଣି ଦେଇଦେବି। ତାପରେ ମୁଁ ମସଲା ଟିକେ ଭଲ ଭାବରେ କଷିଦେବି। କଷି ସାରିଲା ପରେ ଧୋଇକି ରଖିଥିବା ଚିକେନକୁ ମୁଁ ଚିକେନରେ ଆଗରୁ କିଛି ଟମାଟୋ, କଞ୍ଚା ଲଙ୍କା, ସୋରିଷ ତେଲ ଗୋଳେଇକି ରଖିଥିଲି, ତ ସେଇ ଚିକେନଟାକୁ ମୁଁ ଏବେ ସେଇ ମସଲାରେ ପକାଇଦେଲି। ତ ଚିକେନଟାକୁ ମୁଁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ଏବେ ଚିକେନଟାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, ଚିକେନରୁ ମୋର ପାଣି ବାହାରି ଆସିଲାଣି। ତାପରେ ମୁଁ ଭାଜିକି ରଖିଥିବା ଆଳୁକୁ ଏବେ ସେଥିରେ ପକାଇଦେବି। ପକାଇ ସାରିଲା ପରେ ମୁଁ ତାକୁ କିଛି ସମୟ କଭର୍ କରିଦେବି। ଏବେ ଦେଖନ୍ତୁ, ମୋର ଯେତିକି ପାଣି ଦରକାର, ଏବେ ମୁଁ ସେଥିରେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏବେ 5ରୁ 10 ମିନିଟ୍ ମୁଁ ତାକୁ ଏବେ କଭର୍ କରିଦେବି। ତ କଭର୍ କରିସାରିଲା ପରେ ଏବେ ମୁଁ କଭର୍ ଟିକେ ବାହାର କରିଦେବି। ଦେଖନ୍ତୁ, ମୋର ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଯେତେବେଳେ ବି ଯେକୌଣସି ଭିଡ଼ିଓ ହେଉ, ସର୍ଟସ୍ ହେଉ, ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ। ରହିଲି, ଜୟ ଜଗନ୍ନାଥ।